ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ welcome କରୁଛି। ବହୁତ ଦିନ ପରେ ଭିଡ଼ିଓଟେ ମୁଁ ଆଜି ଅପଲୋଡ଼ କରିବି। ଦେଖନ୍ତୁ କ'ଣ ଥିଲା, ଏଇଟା ମୋ ଲାଷ୍ଟ ଡେ ଭୁବନେଶ୍ୱର ଥିଲା। ଏଇଟା ଆମ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟକୁ ମୁଁ ପ୍ରାୟ ସବୁଦିନ ଆସୁଥିଲି। ଏଇଠି 7 ମାସ ହେବ କଣ୍ଟିନ୍ୟୁ କରୁଥିଲି ମୁଁ ମୋ ଜବ୍ ପ୍ଲେସ୍କୁ। ଏଇଟା ମୋ ଜବ୍ ପ୍ଲେସ୍, ମୋ ୱାର୍କ ପ୍ଲେସ୍ ଥିଲା, ମୋ ଡିପାର୍ଟମେଣ୍ଟ ହାଇଟେକ୍ର ସାମ୍ପଲ୍ କଲେକ୍ସନ୍। ଏବେ ତାକୁ ମୁଁ କମ୍ପ୍ଲିଟଲି ଦେଖାଉଛି। ଷ୍ଟାର୍ଟିଂ ପଏଣ୍ଟ ସେଇଟା ଥିଲା, ଯେଉଁଠିକି ସମସ୍ତେ ଥିଲେ। ଡକୁମେଣ୍ଟ ଆମର ସେଇଠି ସବୁ କିଛି ରେଡ଼ି ହୁଏ। ତାପରେ ଆମ ସାମ୍ପଲ୍ କଲେକ୍ସନ୍ NABH ଆସିବ ବୋଲି ଆମର ସବୁ କିଛି ରେଡ଼ି ହେଇଯାଇଥିଲା। ବହୁତ ସୁନ୍ଦର ଭାବରେ ଆମ ଡିପାର୍ଟମେଣ୍ଟକୁ ଆମେ ସଜାଡ଼ି ଦେଇଥିଲୁ। ବହୁତ ଏନ୍ଜୟ ବି କରିଥିଲୁ। ହେଲେ କ'ଣ ହେବ, କିଛିଟା ସମୟର ପରିବର୍ତ୍ତନ ଯୋଗୁଁ ମଣିଷକୁ ବି ତା ସହିତ ପରିବର୍ତ୍ତନ ହେବାକୁ ପଡ଼ିଥାଏ। ଆଉ ମୋ ଫେଭରାଇଟ୍ କର୍ଣ୍ଣର ଏଇଟା, ଯେଉଁଠିକି ମୁଁ ସବୁଦିନ ଠିଆ ହେଇଥାଏ, ସେଣ୍ଟ୍ରିଫ୍ୟୁଜ୍ କରିଥାଏ ମୋ କାମକୁ, ଯେଉଁଟାକି ମୁଁ କରୁଥିଲି। ଏଠି ମୋର ଲାଷ୍ଟ ଏଣ୍ଡିଙ୍ଗ ପଏଣ୍ଟ ଏଇଟା। ଆମର ହସ୍ପିଟାଲ, ମାନେ ମୋ ଡିପାର୍ଟମେଣ୍ଟର ଏଣ୍ଡିଙ୍ଗ ପଏଣ୍ଟ ଏଇଟା ଥିଲା। ଏଇ ଚାଲନ୍ତୁ, ସବୁଦିନ ଯିବା ଆସିବା ହସ୍ପିଟାଲର ବାଟ, ମାନେ ଏଇଟା ଯେଉଁଟାକି ମୁଁ ଏଣ୍ଟ୍ରିର ପଏଣ୍ଟ ଥିଲା। ସବୁଦିନ ଏଇଠି ଆସୁଥିଲି। ସବୁ ସ୍ମୃତି ହେଇ ରହିଯିବ ଆଜିଠାରୁ। ଏଇଠି ଆମେ ଲାଷ୍ଟରେ କାମ ସାରିକି, ଆମର ପ୍ରାୟ ସବୁଦିନ ତ ଆମର ଡ୍ୟୁଟି ଥାଏ କି ଆମେ ଆମର ରୁମ୍ ଚାବିକୁ, ଡିପାର୍ଟମେଣ୍ଟର ଚାବିକୁ ସିକ୍ୟୁରିଟି କଣ୍ଟ୍ରୋଲ ରୁମ୍ରେ ଡିପୋଜିଟ୍ କରିଥାଉ। ସେଇଠି ଆମର ସାଇନ୍ କରି ବାହାରକୁ ପଳେଇ ଆସିଥିଲୁ। ବାହାର ୱେଦର୍ ସେଦିନ ବହୁତ ହି ଖରାପ ଥିଲା, ମାନେ ବର୍ଷା ଛାଡ଼ୁଥିଲା, ହେଉଥିଲା, ଛାଡ଼ୁଥିଲା, ହେଉଥିଲା, ଛାଡ଼ିଥିଲା। ଇଭିନ୍ ଆମେ ଯେଉଁ ଟାଇମ୍ରେ ଆସୁଥିଲୁ, ସେ ଟାଇମ୍ରେ ପଳେଇ ଆସିଥିଲୁ। ଲାଷ୍ଟ ଟାଇମ୍ ହାଇଟେକ୍ର ଭିଡ଼ିଓ ବନେଇଥିଲି। ହାଇଟେକ୍ ସେଇ ହସ୍ପିଟାଲ, ଯେଉଁ ହସ୍ପିଟାଲରେ କି ମୁଁ ବିନା ଏକ୍ସପିରିଏନ୍ସରେ ଜବ୍ କରିଥିଲି। ଯେହେତୁ ମୁଁ ସେଠି ପଢ଼ୁଥିଲି, ତ ବିନା ୱିଦାଉଟ୍ ଏକ୍ସପିରିଏନ୍ସରେ ସେ ମୋତେ ଜବ୍ ଦେଇଥିଲା। ତ ତାକୁ କେବେ ଭୁଲିବା ତ ଅସମ୍ଭବ ମୋ ପାଇଁ ଲାଇଫ୍ରେ। କାରଣ ମଣିଷ ତମର ଦକ୍ଷତା ବି, ସେ ଜାଗା ତମର ଦକ୍ଷତାକୁ ନ ଜାଣିକି ତମକୁ ଦକ୍ଷତା ଦେବା ପାଇଁ ରେଡ଼ି ଥିଲା। ଆଉ ଏଇଟା ସେଇ ଗାଁ, ଯେଉଁ ଗାଁରେ କି ମୁଁ ରହୁଥିଲି। ଆଜିକୁ ପ୍ରାୟ 3 ବର୍ଷ, 3.5 ବର୍ଷ ହେଇଗଲା। ମୁଁ 2023 ମେ 10 ତାରିଖ ଦିନ ଏଇ ଗାଁକୁ ଏଣ୍ଟ୍ରି କରିଥିଲି। ଏଇ ଗଳିରେ, ପର୍ଟିକୁଲାର ଏଇ ଗଳିରେ ହିଁ ମୁଁ ରହୁଥିଲି ଷ୍ଟାର୍ଟିଂରେ। ତାପରେ ଆଉ ଗୋଟେ ଜାଗାକୁ ରୁମ୍ ସିଫ୍ଟ କରିଥିଲି। ତାପରେ ଆଉ ଗୋଟେ ଜାଗାକୁ ରୁମ୍ ସିଫ୍ଟ କରିଥିଲି। ଲାଷ୍ଟ ଏଣ୍ଡିଙ୍ଗ ପଏଣ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେଉଁଠି ହିଁ ଫାଇନାଲ୍ ରହୁଥିଲି। ଦେଖନ୍ତୁ, ବର୍ଷା ପାଇଁ କିଛି ଏମିତି ଦେଖାଯାଉଥିଲା ଭିଉ। ଫିର୍ ବି ବହୁତ ଭଲ ଥିଲା ଜର୍ଣ୍ଣିଟା, ମୋ ଭୁବନେଶ୍ୱର ଜର୍ଣ୍ଣି। ଏଇ ଯେଉଁ ଚାରିତଲାର ଘରଟା ଦେଖାଯାଉଛି, ସେଇ ଘରର ଗ୍ରାଉଣ୍ଡ ଫ୍ଲୋରରେ ହିଁ ମୁଁ ଲାଷ୍ଟ ଟାଇମ୍ ଏବେ ମାନେ ରହୁଥିଲି। ରହୁଛି, ବାଏ ବାଏ।